ଓଡ଼ିଶାରେ ପହଞ୍ଚି ଜଗାର ଜାଗାକୁ ମନ ଭରି ଦେଖି ଶ୍ରୀକ୍ଷେତ୍ରର ଶ୍ରୀମନ୍ତଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିସାରିବା ପରେ ଏବେ ଆମ ଗାଡ଼ି ଗଡ଼ିଥିଲା ଗବୁର ଗାଁକୁ, ମାନେ ମୋ ଶାଶୁଘର ଅଭିମୁଖେ। ବର୍ଷା ପାଣିରେ ବୁଡ଼ିଥିବା ବିଲ ସବୁ ଦେଖିଲେ ପ୍ରମାଣ ମିଳିଯାଉଥାଏ କି ଏବେ ଆମେ ଓଡ଼ିଶାରେ। ଏହିସବୁ ଦୃଶ୍ୟ ହୁଏତ ମାତ୍ର କିଛି ଘଣ୍ଟାରେ ହିଁ ଆମମାନଙ୍କୁ ସହରର ଚାକଚକ୍ୟକୁ ଭୁଲେଇବାରେ ସକ୍ଷମ ହୋଇଥିଲା। ଘରେ ପହଞ୍ଚିବା ପରେ ବହୁତ କିଛି ବଦଳିଲା, ହେଲେ ବଦଳିଲାନି ମୋର ଖାଦ୍ୟ ଖାଇବାର ସାରଣୀ। ଗବୁର ଭିନ୍ନ ଭିନ୍ନ ନାଁର ଡାକରେ ସେଇ କିଛି ଦିନ ବୋଧହୁଏ ଘର ଆମର ବ୍ୟସ୍ତ ହୋଇପଡ଼ିଥିଲା। ଜନବିହୀନ ଘରଟି ହଠାତ୍ ପୂର୍ଣ୍ଣ ହୋଇ ଉଠିଲା। ସେହି ମଧ୍ୟରେ ମୋ ଭଣଜା ଭଣଜୀଙ୍କର ଆସର ଆମ ଘରେ ଜମିଲା। କିଛି ମୁହୂର୍ତ୍ତ ପାଇଁ ହେଉ ପଛେ ପୁରା ପରିବାର ଏକାଠି ହେଲା। ଉତ୍ସବ ପାଳନ ସମାନ ସମୟ ବିତିଲା। ଶାଶୁଘରେ କିଛି ଦିନର ସମୟ ବିତେଇ ଏବେ ମୁଁ ଆସି ଗବୁର ମାମୁଁ ଘରେ ତାର ଶୈଶବକୁ ଉପଭୋଗ କରିବା ଉଦ୍ଦେଶ୍ୟରେ।